ଆଜିର ନୂତନ ଶବ୍ଦ ହେଉଛି ABSURD। ଆକୁ ଆମେ ଉଚ୍ଚାରଣ କରିବା absurd। absurd ର ଅର୍ଥ ହେଉଛି ଯୋଉ କଥା କିମ୍ବା କାମ ଅର୍ଥହୀନ ବା କିଛି ଅସମ୍ଭବ କଥାକୁ କୁହାଯାଏ absurd। ଓଡ଼ିଆରେ ଅର୍ଥ ହେଉଛି ଅସମ୍ଭବ, ଅବୁଦ୍ଧିମୂଳକ, ନିରର୍ଥକ କିମ୍ବା ଅର୍ଥହୀନ। ଉଦାହରଣ ସ୍ୱରୂପ ବୁଝିବା, ହିଜ୍ ଏକ୍ସପ୍ଲେନେସନ୍ ସାଉଣ୍ଡେଡ୍ absurd ମାନେ ତାଙ୍କ ବାକ୍ୟ ଅସମ୍ଭବ ଲାଗିଲା। ହିଜ୍ର ଅର୍ଥ ହେଉଛି ତାଙ୍କ, ଏକ୍ସପ୍ଲେନେସନ୍ର ଅର୍ଥ ହେଉଛି ବାକ୍ୟ, absurdର ଅର୍ଥ ହେଉଛି ଅସମ୍ଭବ। ଦ୍ୱିତୀୟ ଉଦାହରଣ, ଇଟ୍ ଇଜ୍ absurd to believe such rumors ମାନେ ଏମିତି ଅଫୱାହକୁ ମାନିବା ଅବୁଦ୍ଧିମୂଳକ। ଇଟ୍ର ଅର୍ଥ ହେଉଛି ଏମିତି, absurdର ଅର୍ଥ ହେଉଛି ଅବୁଦ୍ଧିମୂଳକ, ବିଲିଭ୍ର ଅର୍ଥ ହେଉଛି ମାନିବା, ର୍ୟୁମର୍ସର ଅର୍ଥ ହେଉଛି ଅଫୱାହକୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।